যদি তুমি भी 18 ରୁ 25 ବର୍ଷ ଭିତରେ ଅଛ ତାହେଲେ ଗୋଟେ ଜିନିଷ ଠାରୁ ସବୁବେଳେ ଦୂରେଇକି ରହିବ ଆଉ ସେଇ ଜିନିଷଟା ହେଲା ଇଏମଆଇ ଆଉ ଲୋନ୍। କାହିଁକି ନା ଆଜିକାଲି ପ୍ରାୟ ଲୋକ ଏଇ ଟ୍ରାପ ରେ ଫସି ଯାଉଛନ୍ତି ଆଉ ତାଙ୍କୁ ଜୀବନ ସାରା ପସ୍ତେଇବାକୁ ପଡୁଛି। ଗୋଟେ ଲୋକ ଇଏମଆଇ ବା ଲୋନ୍ କେତେବେଳେ ନିଏ ଯେତେବେଳେ ଗୋଟେ ଜିନିଷର ଦାମ 100 ଟଙ୍କା ଥିବ କିନ୍ତୁ ତା ପାଖରେ ମାତ୍ର 10 ଟଙ୍କା ପଡିଥିବ ତ ସେତିକି ବେଳେ ତାକୁ ଗୋଟେ ଅପସନ ଦିଆଯାଏ କି ତୁ ଆଜି 10 ଟଙ୍କା ଦେଇଥା ନେକ୍ସଟ ମନ୍ଥ କୁ ପୁଣି 10 ଟଙ୍କା ଦବୁ ଆଉ ପ୍ରତି ମାସରେ ଏମିତି 10 ଟଙ୍କା ସୁଝି ଫୁଲ ପେମେଣ୍ଟ କରିଦବୁ ଆଉ ଆମେ କୋଉ ମାସରେ ଇଣ୍ଟରେଷ୍ଟ ନେବୁ ଆଉ କୋଉ ମାସରେ ନେବୁନି। ତ ବେସିକାଲି ତମେ ଯଦି କିଛି ଗୋଟେ ଜିନିଷକୁ ଇଏମଆଇ ରେ ନଉଛ ତାହେଲେ ତମେ କଣ କରୁଛ ତମ ଫ୍ୟୁଚର ଇନକମ କୁ ଆଜି ହିଁ ଖର୍ଚ୍ଚ କରିଦଉଛ। ମାନେ ଫ୍ୟୁଚର ରେ ତମେ ଯାହା ବି ଇନକମ କରିବ ତାକୁ ତମେ ଆଜି ହିଁ ଖର୍ଚ୍ଚ କରିଦେଲ। ତ ଏଠି ଆକ୍ଚୁଆଲି ପ୍ରୋବ୍ଲେମ ଟା କଣ ଦେଖ ଯଦି ତମେ ମାସକୁ 15 ଟଙ୍କା ଇନକମ କରୁଛ ଆଉ ସେଇ 15 ଟଙ୍କାରୁ 10 ଟଙ୍କା ତମର ଇଏମଆଇ ରେ ପଳଉଛି ତାହେଲେ ତମ ପାଖରେ ଆଉ ପଇସା ହିଁ ବଞ୍ଚିବନି। ଆଉ ଏଇ ଜିନିଷଟା ତମ ଉପରେ ହଠାତ୍ ଫରକ ପଡିବନି ଯେତେବେଳେ 5-6 ମାସ ପେ କରିବ ଇଏମଆଇ ସେତେବେଳେ ଭାବିବ କି ଭାଇ କାହିଁକି ଏଇ ଜିନିଷଟା ଇଏମଆଇ ରେ ନଉଥିଲି। ଭାଇ ତମେ ଯଦି ସେତେବେଳେ ଚାହିଁବ ଜବ୍ ବି ଛାଡିବାକୁ ତାହେଲେ ଛାଡି ହିଁ ପାରିବନି କାହିଁକି ନା ଭାଇ ସେତେବେଳେ ତମ ମାଇଣ୍ଡ ଉପରେ ଇଏମଆଇ ର ପ୍ରେସର ପଡୁଥିବ କି ଭାଇ ଯଦି ଜବ୍ ଛାଡିଦେବି ତାହେଲେ ଇଏମଆଇ କେମିତି ପେ କରିବି। ଘର ପ୍ରେସର ତ ଅଲରେଡି ତମ ଉପରେ ଥିବ ତା ଉପରେ ପୁଣି ଇଏମଆଇ ଟେନସନ। ଆଉ ଯଦି ତମ ପାଖରେ କୌଣସି ଜବ୍ ନାହିଁ ବା କୌଣସି ଇନକମ ସୋର୍ସ ନାହିଁ ତାହେଲେ ଭାଇ ପକ୍କା ତମେ ଫସିବ। ଏଣ୍ଡ ଦ୍ୟାଟ୍ସ ଦି ପଏଣ୍ଟ ଇଏମଆଇ ଆଉ ଲୋନ୍ କାହିଁକି ଏତେ ଖରାପ ବଟ୍ ତମେ ସେଇ ଇଏମଆଇ କୁ ନିଜର ଗ୍ରୋଥ ପାଇଁ ବି ୟୁଜ କରିପାରିବ। ଆଉ ସେଟା କେମିତି କରିବ ସେଟା ମୁଁ ନେକ୍ସଟ ଭିडियोରେ କହିବି। ସୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଦେଖା ହବ 100 ଡେଜ୍ ଅଫ ଚେଞ୍ଜେସ ର ନେକ୍ସଟ ଏपिସୋଡ ରେ।